ଭଲ ପାଇବା କ'ଣ ଅଟେ? ଭଲ ପାଇବାର ଅର୍ଥ ହେଉଛି ତ୍ୟାଗ। ଦେଖନ୍ତୁ ଭଗବାନ କୃଷ୍ଣ ଏବଂ ରାଧା ମାଙ୍କୁ କେମିତି ଦୁଇ ଜଣ ତ୍ୟାଗ କଲେ। ଜଣେ ବୈରାଗ୍ୟର ପ୍ରତୀକ, ଆଉ ଜଣେ ଜ୍ଞାନର ପ୍ରତୀକ। ଜ୍ଞାନ ବିନା ବୈରାଗ୍ୟ ଆସିପାରିବ ନାହିଁ, ବୈରାଗ୍ୟ ନହେଲେ ବି ଜ୍ଞାନ ହୋଇପାରିବ ନାହିଁ। ତେଣୁ ଭଲ ପାଇବାର ଅର୍ଥ ନୁହେଁ ପାଇବା, ଭଲ ପାଇବାର ଅର୍ଥ ହେଉଛି ତ୍ୟାଗ। ଯେଉଁ ଭଲ ପାଇବାରେ ତ୍ୟାଗ ନାହିଁ ସେଇଟା କ'ଣ ସତରେ ଭଲ ପାଇବା? ସେଇଟା ଭଲ ପାଇବା ନୁହଁ। ଜୀବନଠାରୁ ଅଧିକ ଭଲ ପାଉଥିବ, ଯଦି ତ୍ୟାଗ ନାହିଁ ତାହେଲେ ସେଥିରେ ଭଲ ପାଇବା ନାହିଁ। ତ୍ୟାଗର ଅନ୍ୟ ନାମ ତ ପ୍ରେମ।